ରାଜ୍ୟକୁ ଦୋହଲାଇ ଦେଇଥିବା ମମିତା ମେହର ମର୍ଡର ମାମଲାରେ ସେତେବେଳର ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗକୁ ଆପଣମାନେ ନ୍ୟାୟର ନିକିତିରେ ତଉଲିଥିଲେ। ମହାପଞ୍ଚାୟତରେ ଆପଣ ଖୋଲିଥିଲେ ଦିବ୍ୟଶଙ୍କରଙ୍କ ସହ ମୁଖ୍ୟ ଖଳନାୟକ ଗୋବିନ୍ଦର ସମ୍ପର୍କର ପୋଲକୁ। ଗୋଟିଏ ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନର ଜଣେ ଶିକ୍ଷୟିତ୍ରୀ ଏଭଳି କାର୍ଯ୍ୟ ଛାତ୍ର ପୂର୍ବତନ ଛାତ୍ର କହିସାରିଲେଣି ସାମ୍ନାକୁ ଆସିକି ଯେ ଏମିତି ଘଟଣା ଘଟୁଛି ସେଠି ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିଲା। ଯେଉଁଭଳି ଭାବରେ ପୀଡ଼ିତା ଯିଏ ମୃତ୍ୟୁବରଣ କଲେ ତାଙ୍କର ବାପା ମଧ୍ୟ ନିଜେ ସ୍ୱୀକାର କରିଛନ୍ତି। ଆଉ ଗୋଟେ ମୁଁ ଦେଖୁଥିଲି ଗୋଟେ ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହେଉଛି ପୂର୍ବତନ ଛାତ୍ର ଜଣେ ଯେ ଆମେ ଭୟଭୀତ ହେଇକି ଆମ ଭବିଷ୍ୟତ କାଳେ ଅନ୍ଧକାରକୁ ଚାଲିଯିବ, ସାର୍ଟିଫିକେଟ୍ଟିଏ ମିଳିବ ନାହିଁ, ଆମେ ରେଷ୍ଟ୍ରିକ୍ଟେଡ୍ ହେଇଯିବୁ କଲେଜରୁ, ତେଣୁ ଆମେ କିଛି ମୁହଁ ଖୋଲୁନଥିଲୁ। ଗୋଟେ କଲେଜର ଅଣ୍ଡରଗ୍ରାଉଣ୍ଡ ରୁମ୍ କ'ଣ କରୁଥିଲା ଆର ତ କିଛି ତଦନ୍ତ ହେଲାନି। ଏବେ ଗେଷ୍ଟ ରୁମ୍ ବି ଥିଲା, ଗେଷ୍ଟ ରୁମ୍ରେ ବି ଥିଲା, ସେଠି ଯାଇକି ମନ୍ତ୍ରୀ ରହୁଥିଲେ, ତାର ବି କିଛି ତଦନ୍ତ କଲେନି। ଯୋଉ ମନ୍ତ୍ରୀ ନିଜେ ସ୍ୱୀକାର କରୁଛି ଇଏ କଲେଜ ହେଉଛି ମୋର ଜୀବନ, ଯେତେବେଳେ ସେ କଲେଜ ଉପରେ ଗୋଟେ ଆଞ୍ଚ ଆସିଛି ସେତେବେଳେ ପଦାକୁ ବାହାରିକି ସେ କହିଲେ ଯେ ମୁଁ ଏ କଲେଜ ମୋର ଜୀବନ, ଗୋବିନ୍ଦକୁ ଏଠୁ ତୁରନ୍ତ ଆରେଷ୍ଟ କର, ଏ କଥା ଉପରେ ତଦନ୍ତ କର। ଯଦି କହିଥାନ୍ତେ ଆମେ ଜାଣିଥାନ୍ତୁ ଯେ ଆପଣଙ୍କର ଓଡ଼ିଶାର ମା ଭଉଣୀ ମାନଙ୍କ ପ୍ରତି ସମ୍ମାନ ଅଛି। ପ୍ରମିଳା ମଲ୍ଲିକ କହିଲେ ଏଇଟା ଗୋଟେ ଛୋଟିଆ ଘଟଣା, ଯଦି ଏ ଘଟଣା ଛୋଟ ତାହେଲେ କୋଉ ଘଟଣା ଆପଣଙ୍କ ପାଇଁ ବଡ଼, ମହିଳାମାନଙ୍କ ବଡ଼ ଘଟଣା ସେତେବେଳେ ହବ ଯେତେବେଳେ କୌଣସି ସଚିବଙ୍କ ଘରେ, ସଚିବଙ୍କ ପରିବାରର କି କୌଣସି ମନ୍ତ୍ରୀଙ୍କ ପରିବାରର ମହିଳାମାନେ ଏ ସମ୍ମୁଖୀନ, ଏ ଅସୁବିଧାର ସମ୍ମୁଖୀନ ହେବେ ବା ପ୍ରତାରଣା ସମ୍ମୁଖୀନ ପୀଡ଼ିତ ହେବେ, ସେତେବେଳେ ବଡ଼ ହବ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।